ସକାଳୁ ହାଲକା ହାଲକା ବର୍ଷା ହେଉଥିଲା ଆଉ ଥଣ୍ଡା ଥଣ୍ଡା ପବନ ମଧ୍ୟ ହେଉଥିଲା ଆଉ ସେଇ ପବନରେ ଗରମ ଗରମ ପରଟାର ବାସ୍ନା ଆସୁଥିଲା। ଲିସା 8 ମାସର ଗର୍ଭବତୀ ଥିଲା। ବହୁତ ଖୁସିରେ ସେ ତା ସ୍ୱାମୀ ପାଇଁ ପରଟା ବନଉଥିଲା। ଚେହେରାରେ ଥକା ଥିଲା କିନ୍ତୁ ଓଠରେ ହସ ଥିଲା। ସେଇ ସମୟରେ ବିନୋଦ ଆସି କହିଲା କି ଚାଲ ଆମେ ମାର୍କେଟ ଯିବା, ମାଙ୍କର ମେଡିସିନ ସରିଯାଇଛି। ଲିସା ହସିକି କହିଲା କି ଠିକ ଅଛି, ଏମିତିରେ ବି ବର୍ଷା କମିଗଲାଣି। ମାର୍କେଟ ଯାଇ 2 ଜଣ ଯାକ ଦିନ ସାରା ଏ ଦୋକାନରୁ ସେ ଦୋକାନକୁ ହେଉଥାନ୍ତି। ଲିସା ଥରେ ହେଲେ ବି କହୁନଥାଏ କି ତାକୁ ରେଷ୍ଟ ଦରକାର ବୋଲି। ସେ ହସି ହସି ତା ସ୍ୱାମୀ ସାଙ୍ଗରେ ଚାଲିଥାଏ। ସେଇ ସମୟରେ ବିନୋଦ କହିଲା କି ଆଜି ଭାଇଙ୍କ ଜନ୍ମଦିନ, ଆମେ କିଛି ମିଠା ନେଇଯିବା। ଲିସା ଘରକୁ ଆସି ମିଠାକୁ ସଜେଇଲା। ପରିବାରର ସମସ୍ତେ ମିଠା ଖାଇ ଖୁସି ମନେଇଲେ କିନ୍ତୁ ତାର ଥକି ଯାଇଥିବା ଚେହେରାକୁ କେହି ବି ଦେଖି ପାରୁନଥିଲେ। ରାତିରେ ଯେତେବେଳେ ସେ ଶୋଇବାକୁ ଗଲା, ସୁରଜ ଆସି କହିଲା କି କାଲି ବାପାଙ୍କ ଚଷମା ବନେଇବା ପାଇଁ ଯିବା। ସେଇ ସମୟରେ ଲିସା କହିଲା ତମେ ସମସ୍ତଙ୍କର ଏତେ କେୟାର ନଉଛ, ମୋ ବିଷୟରେ ତ ମତେ କେବେ ପଚାର। ସୁରଜ ପୁରା ଚୁପ୍ ହେଇଗଲା ଆଉ ଲିସାର ହାତ ଧରି କହିଲା କାଲି ଆମେ କୁଆଡେ ଯିବାନି, କାଲି ଆମେ ତମ ପାଇଁ ସମୟ କାଢିବା, ତମ ବିନା ତ ଏ ଘର ଅଧୁରା। ଲିସା ଖୁସିରେ କାନ୍ଦି ପକାଇଲା। କେବେ କେବେ ସମ୍ପର୍କରେ ଆଦେଶ ନୁହେଁ, ବୁଝାମଣା ବି ନିହାତି ଆବଶ୍ୟକ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ।